ଯେବେ ଯେବେ ଅଧର୍ମ ଶକ୍ତିଶାଳୀ ହେଇଯାଏ ସେବେ ସେବେ ଯୁଦ୍ଧ ମଧ୍ୟ ଧର୍ମ ରକ୍ଷା ପାଇଁ କରାଯାଇଥାଏ। ଆଉ ସେ ଯୁଦ୍ଧକୁ ଶେଷ କରିବା ପାଇଁ ଜନ୍ମ ନେଇଥାଏ ଜଣେ ଯୋଦ୍ଧା। ଆଉ ଯଦି କିଏ ଦୁନିଆକୁ ଭୟଭୀତ କରି ନିଜ ଅକ୍ତିଆରରେ ନେବାକୁ ଚାହେଁ ସେ ଭୁଲିଯାଏ ଯେ ଅନ୍ଧାର ସବୁଦିନ ପାଇଁ ରହେ ନାହିଁ। ତାକୁ ଦୂର କରିବା ପାଇଁ କେହି ଜଣେ ମଧ୍ୟ ସଂକଳ୍ପ ନେଇଥାଏ। ନିଜ ଲୋକଙ୍କ ପାଇଁ ନିଜେ ଦେଇଥିବା କଥା ରଖିବା ପାଇଁ ଯେତେ ଅଧିକ ହବ ଅନ୍ଧାର ସେତେ ଭୟଙ୍କର ହବ ପ୍ରହାର। ଆସୁଛି ସେ ଶେଷ ଲଢ଼େଇ ପାଇଁ, ଯାହା ପାଇଁ ହାରିବାର ମାନେ ମୃତ୍ୟୁ ନୁହେଁ, ବିନାଶ।